Hi, good morning my dear students. ଆମେ ସମସ୍ତେ ଭାରତୀୟ, ଭାରତ ମାଆର ସନ୍ତାନ। ଆଉ ଭାରତର ବହୁ କୋଣ ଅନୁକୋଣରେ ବିଭିନ୍ନ ପ୍ରକାର ଧର୍ମ ଆଉ ବିଭିନ୍ନ ପ୍ରକାର ଜାତିର ଲୋକ ବାସ କରନ୍ତି। ତ ଭାରତର ବିଭିନ୍ନ ରାଜ୍ୟମାନଙ୍କ ମଧ୍ୟରୁ ଓଡ଼ିଶା ଅନ୍ୟତମ, ଯେଉଁଠାରେ କି ଆମେ ବାସ କରୁଛୁ। ସେମିତି ଓଡ଼ିଶାରେ ଏକ ସ୍ଥାନ ଅଛି, ଯେଉଁଟାକି ମାଲକାନଗିରି ଜିଲ୍ଲା ନାମରେ ପରିଚିତ। ଆଉ ସେଠାରେ ଏକ ଭିନ୍ନ ଜାତିର ଲୋକ ବାସ କରନ୍ତି, ଯେଉଁମାନଙ୍କୁ କି ବଣ୍ଡା ଜାତି ବୋଲି କୁହାଯାଏ। କିନ୍ତୁ ସେମାନେ ଆମଠାରୁ ଭିନ୍ନ ନୁହନ୍ତି। ହଁ, ସେମାନଙ୍କର ଚାଲିଚଳନ ଆମଠାରୁ ଟିକେ ଭିନ୍ନ, ଅଲଗା ପ୍ରକାରର। କିନ୍ତୁ ସବୁ ପରେ ବି ସେମାନେ ବି ହେଉଛନ୍ତି ଏ ଭାରତ ମାଆର ସନ୍ତାନ। ସେଥିପାଇଁ ସେମାନେ ମଧ୍ୟ ଆମର ଭାଇ ଭଉଣୀ ଭଳି। ତାହେଲେ ଚାଲ, ଆଜି ଆମେ ସେଇମାନଙ୍କ ବିଷୟରେ ଜାଣିବା ଆଉ ସେମାନଙ୍କର ଚାଲିଚଳନ, ପୂଜାବ୍ରତ, ପରମ୍ପରା ବିଷୟରେ ମଧ୍ୟ ଜାଣିବା। ଠିକ୍ ଅଛି? ତାହେଲେ ଏବେ ତୁମେ ତୁମ ବହିର, ତାହେଲେ ଏବେ ତୁମମାନେ ଷ୍ଟାଣ୍ଡାର୍ଡ଼ 3ର ସାହିତ୍ୟ ବହିର 44 ପୃଷ୍ଠାକୁ ଖୋଲ। ଠିକ୍ ଅଛି? ଆଉ ଆଜି ଆମେ ଯେଉଁ ବିଷୟଟି ପଢ଼ିବା, ତାର ନାଁ ହେଉଛି "ସେମାନେ ଆମ ଭାଇ ଭଉଣୀ", ଯାହାର ଲେଖିକା ହେଉଛନ୍ତି ଡକ୍ଟର ପ୍ରତିଭା ରାୟ। ସେ ଜଣେ ଯଶସ୍ୱୀ କଥାକାର ଆଉ ବହୁତ ପ୍ରକାରର ଗଳ୍ପ, ଉପନ୍ୟାସ ଲେଖିକି ସେ ବହୁତ ପ୍ରସିଦ୍ଧି ଅର୍ଜନ କରିଛନ୍ତି। 1944 ମସିହା ଜାନୁଆରୀ ମାସ 21 ତାରିଖରେ ଜଗତସିଂହପୁର ଜିଲ୍ଲାରେ ବାଲିକୁଦା ଅନ୍ତର୍ଗତ ଅଳାବୋଳ ଗ୍ରାମରେ ତାଙ୍କର ଜନ୍ମ ହୋଇଥିଲା ଏବଂ 1986ରେ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ 1990 ମସିହାରେ ସେ ସାରଳା ପୁରସ୍କାର ଲାଭ କରିଛନ୍ତି। ଏହା ବ୍ୟତୀତ ସେ ମୂର୍ତ୍ତି ଦେବୀ ସମ୍ମାନରେ ମଧ୍ୟ ସମ୍ମାନିତା। ବୁଝିହେଲା? ତାହେଲେ ଏଇଟା ଥିଲା ଲେଖକ ପରିଚୟ। ତାହେଲେ ଏବେ ଆମେ ଯିବା ଚାଲ ବିଷୟକୁ। ତ ଏ ବିଷୟରେ ଡକ୍ଟର ପ୍ରତିଭା ରାୟ ବଣ୍ଡା ଜାତିର ଲୋକମାନଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି। ତାହେଲେ ଚାଲ, ଆମେ ଆଜି ପଢ଼ିବା ସେମାନଙ୍କ ବିଷୟରେ। କୁଞ୍ଚୁ କୁଞ୍ଚିଆ କେତେ ଯେ ପାହାଡ଼ ହାତ ଧରାଧରି ହୋଇ କାନ୍ଧକୁ କାନ୍ଧ ମିଳାଇ ସେମିତି ଠିଆ ହୋଇଛନ୍ତି। ଏହାର ଅର୍ଥ ପାହାଡ଼କୁ ପାହାଡ଼ ଲାଗି ଲାଗି କରି, ବହୁତ ପାହାଡ଼ ପାଖାପାଖି ଲାଗି ଲାଗି କରିକି ରହିଛି। ଆଉ ଆକାଶକୁ ମୁଣ୍ଡ ଟେକି ପାଚେରୀ ଉପରେ ଛିଡ଼ା ହୋଇଥିବାର ଅର୍ଥ ସେ ପାହାଡ଼ ଗୁଡ଼ିକ ବହୁତ ଉଚ୍ଚା, ବହୁତ ଉଚ୍ଚା ଉଚ୍ଚା ପାହାଡ଼ ପାଖକୁ ପାଖ ଲାଗି କରି ରହିଥାଏ ବୋଲି ଏମିତି ଭାବରେ ତାହାର ବର୍ଣ୍ଣନା କରାଯାଇଛି। ଆଉ ସେଇ ପାହାଡ଼ ଗୁଡ଼ିକୁ କୁହାଯାଏ ବଣ୍ଡା ପାହାଡ଼। ଆଉ ସେ ପାହାଡ଼ରେ କେତେକ ମଣିଷ ଆଉ ବିଭିନ୍ନ ଜାତିର ପଶୁପକ୍ଷୀ ମଧ୍ୟ ବାସ କରନ୍ତି। କିନ୍ତୁ ସେ ମଣିଷ ଆମଠାରୁ ଭିନ୍ନ ନ ହେଇକି ବି ସେମାନଙ୍କର ଚାଲିଚଳନ, ପୂଜା ପର୍ବ ଆଉ ବାହାବ୍ରତ ଏସବୁ ପାଳନର ବିଧି ଆମଠାରୁ ଟିକିଏ ଭିନ୍ନ ଆଉ ଅଲଗା ପ୍ରକାରର। ସେମାନେ ମଧ୍ୟ ନାଚନ୍ତି, ଗାଆନ୍ତି, ଖେଳନ୍ତି ଆଉ ବିଭିନ୍ନ ପ୍ରକାର ପର୍ବ ପାଳନ୍ତି, କିନ୍ତୁ ଆମ ପରି ନୁହେଁ। ସେମାନେ ତାଙ୍କ ଚଳଣିରେ, ତାଙ୍କ ଚାଲିଚଳନ ହିସାବରେ ସେମାନେ ନାଚ ଗୀତ କରନ୍ତି। ଆଉ ଯେହେତୁ ସେମାନେ ପାହାଡ଼ ଉପରେ ବାସ କରନ୍ତି, ତ ସେମାନଙ୍କୁ ପାହାଡ଼ିଆ ଅଞ୍ଚଳର ଆଦିବାସୀ ବୋଲି କୁହାଯାଏ। ଆଉ ସମତଳ ଅଞ୍ଚଳର ଲୋକେ ସେମାନଙ୍କୁ ବଣ୍ଡା କୁହନ୍ତି, କାହିଁକିନା ସେମାନେ ଯେଉଁ ପାହାଡ଼ ଉପରେ ବାସ କରନ୍ତି, ସେ ପାହାଡ଼ର ନାଁ ହେଉଛି ବଣ୍ଡା ପାହାଡ଼। ଆଗରୁ ସେମାନେ ବହୁତ କମ୍ ଲୁଗାପଟା ପିନ୍ଧୁଥିଲେ, ସେଥିପାଇଁ ତାଙ୍କ ସାଙ୍ଗରେ ଏ ବଣ୍ଡା ଶବ୍ଦଟି ଯୋଡ଼ା ଯାଇଛି। କିନ୍ତୁ ସେମାନେ ନିଜକୁ କୁହନ୍ତି ରେମୋ। ରେମୋର ଅର୍ଥ ମଣିଷ। ବୁଝିହେଲା? ସେମାନେ ନିଜକୁ ରେମୋ ବୋଲି ପରିଚୟ ଦିଅନ୍ତି, ଯାହାର ଅର୍ଥ ହେଉଛି ମଣିଷ। କେତେ ସୁନ୍ଦର ଭାବେ ନିଜର ପରିଚୟ ସେମାନେ ଦିଅନ୍ତି। ଏବେ ସେମାନେ ଲୁଗାପଟା ପିନ୍ଧିବା ଜାଣିଲେଣି, ହେଲେ ଖୁବ୍ କମ୍ ଲୁଗା ପିନ୍ଧନ୍ତି। ସ୍ତ୍ରୀ ଲୋକମାନେ ବେକରେ କେତେ ପ୍ରକାରର ମାଳି ଝୁଲେଇଥାନ୍ତି। ସେମାନେ ସମସ୍ତେ ଆମର ଭାଇ ଭଉଣୀ। ସେମାନେ ବାସ କରନ୍ତି ଆମରି ଓଡ଼ିଶା ପ୍ରଦେଶର ମାଲକାନଗିରି ଜିଲ୍ଲାର ବଣ୍ଡା ପାହାଡ଼ରେ। ବୁଝିହେଲା? ତ ଆମ ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ବଣ୍ଡା ପାହାଡ଼ରେ ଏହି ଆଦିବାସୀମାନେ ବାସ କରନ୍ତି, ଯେଉଁମାନଙ୍କୁ କି ବଣ୍ଡା ଜାତି ବୋଲି କୁହାଯାଏ। କିନ୍ତୁ ସେମାନେ ଯେହେତୁ ପାହାଡ଼ିଆ ଅଞ୍ଚଳରେ ବାସ କରନ୍ତି, ତ ସେମାନେ ଆମଠାରୁ ଟିକେ ଅନୁନ୍ନତ, ମାନେ ଅର୍ଥାତ୍ ଆମେ ଯେମିତି ନୂତନ ଯୁଗ ସହିତ ତାଳ ଦେଇକି ଚାଲୁଛନ୍ତି ଏବଂ ନୂଆ ନୂଆ ଜିନିଷର ବ୍ୟବହାର ଜାଣିଲେଣି, ଉନ୍ନତ ମାନର ଜିନିଷକୁ ପ୍ରୟୋଗ କରିବା ଶିଖିଲେଣି, ସେମାନେ ଏତେଟା ଉନ୍ନତ ନୁହନ୍ତି। ଯେହେତୁ ସେମାନେ ସେଇ ପାହାଡ଼ିଆ ଅଞ୍ଚଳରେ ହିଁ ବାସ କରନ୍ତି, ସେଥିପାଇଁ ସେମାନେ ମଧ୍ୟ ବହୁତ କମ୍ ଲୁଗାପଟା ପିନ୍ଧନ୍ତି। ଏବେ ଯେହେତୁ ଯୁଗ ଟିକେ ଟିକେ ଉନ୍ନତ ହେଲେଣି, ତ ସେମାନେ ଏ ନୂତନ ଯୁଗ ବିଷୟରେ କିଛି କିଛି ଜାଣିଲେଣି। ତେଣୁ ସେଥିପାଇଁ ସେମାନେ ଏବେ ମଧ୍ୟ ଲୁଗାପଟା ପିନ୍ଧିବା ଜାଣିଲେଣି। ବୁଝିହେଲା? ତାପରେ ଦେଖ, ମାଲକାନଗିରି ଆମ ଓଡ଼ିଶାର ଗୋଟିଏ ପାହାଡ଼ିଆ ଜିଲ୍ଲା। ରାଜ୍ୟର ଦକ୍ଷିଣ ସୀମାରେ ଏଇଟି ହେଉଛି ଶେଷ ଜିଲ୍ଲା। ଆଗେ ଏହା ଥିଲା କୋରାପୁଟ ଜିଲ୍ଲାରେ ଏବଂ ଏବେ ଅଲଗା ହୋଇଯାଇଛି। ବୁଝିହେଲା? ତ ମାଲକାନଗିରି ହେଉଛି ଓଡ଼ିଶାର ଗୋଟେ ପାହାଡ଼ ଜିଲ୍ଲା, ଯେଉଁଟାକି ଦକ୍ଷିଣ ସୀମାର ଶେଷ ଜିଲ୍ଲା। ଆଗେ ବଣ୍ଡା ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା ନଥିଲା। ଲୋକମାନେ ପାଦରେ ଚଢ଼ି ଚଢ଼ି ଉପରକୁ ଯାଉଥିଲେ। ଏବେ ପାହାଡ଼ କଟାଯାଇ ରାସ୍ତା ତିଆରି ହେଲାଣି, ଗାଡ଼ି ମଟର ଗଲାଣି। ଜିପ୍ରେ ବସି ପାହାଡ଼ ଉପରକୁ ଉଠିବା ବେଳେ ମନେ ହେବ ତୁମେ ଯେମିତି ଉଡ଼ାଜାହାଜରେ ବସିଛ। ତ ତମେମାନେ କେବେ ଯାଇଛ ପାହାଡ଼ ଉପରକୁ ଜିପ୍ରେ ବସିକି? ସାଧାରଣତଃ ପାହାଡ଼ ଉପରକୁ ଆମେ ପାଦରେ ଚାଲି ଚାଲି ଯାଆନ୍ତି, କିନ୍ତୁ ଏବେ ଯେହେତୁ ବହୁତ ଉଚ୍ଚା ଉଚ୍ଚା ପାହାଡ଼ ରହିଛି ଏବଂ ସେଠାରେ ଲୋକ ବାସ କରୁଛନ୍ତି, ବିଭିନ୍ନ ମନ୍ଦିର ମଧ୍ୟ ଅଛି, ଯେମିତିକି କପିଳାସ ଗୋଟେ ବହୁତ ବଡ଼ ଉଦାହରଣ। ତ ସେ ଜାଗାକୁ ଯିବା ପାଇଁ ଲୋକମାନେ ପାଦରେ ଚାଲିକି ଯିବା ସମ୍ଭବପର ହୁଏନି। ସେଥିପାଇଁ ସେ ପାହାଡ଼କୁ କଟା ଯାଇକି ରାସ୍ତା ତିଆରି ହେଇକି ସେଠିକି ମଧ୍ୟ ଗାଡ଼ି ମଟର ଯିବା ଆସିବା କରିପାରୁଛି। ଯେମିତିକି କପିଳାସରେ ବି ଆମେ ପାହାଚ ଚଢ଼ିକି ବି ଯାଇପାରିବା ଆଉ ଗାଡ଼ିରେ ମଧ୍ୟ ଯାଇପାରିବା। କିନ୍ତୁ ଯେତେବେଳେ ପାହାଡ଼ ଉପରକୁ ଗାଡ଼ି ଉଠେ, ସେତେବେଳେ ତୁମେ ଯଦି ସେ ଗାଡ଼ିରେ ବସିଥିବ, ସେତେବେଳେ ଲାଗିବ ଯେମିତିକି ତୁମେ ଉଡ଼ାଜାହାଜରେ ବସିଛ। ତଳକୁ ଚାହିଁବ, ଆଖି ପାଇବନି, ଆଉ ତୁମକୁ ଲାଗିବ ଯେମିତିକି ଆକାଶରେ ଝୁଲୁଛି ବଣ୍ଡା ଗାଁ ଗୁଡ଼ିକ। ବୁଝିହେଲା? ତୀଖ ପାହାଡ଼ ଉପରକୁ ଉଠିବା ବେଳେ ଦୁଇପଟେ ଦେଖିବ ବଡ଼ ବଡ଼ ଶାଳ, ପିଆଶାଳ, ଶିଶୁ, ଶାଗୁଆନ, ଅର୍ଜୁନ, ସୁମରି, ଚନ୍ଦନ, କଇଁଆ, ଆମ୍ବ, ପଣସ, କଇଥ ଇତ୍ୟାଦି କେତେ ପ୍ରକାର ଜାତିର ଗଛ। ଶିଆଳି ଲଟା ଗେହ୍ଲାରେ ଲଟେଇ ଯାଇଥିବ ଏ ଗଛରୁ ସେ ଗଛକୁ। ଜାଣିଛ, ଯେତେବେଳେ ଶିଆଳି ଲଟା ଲଟିଥାଏ, ସେ ଗୋଟେ ଗଛରୁ ଆଉ ଗୋଟେ ଗଛକୁ ଲଟିକି ମାଡ଼ି ଯାଇଥାଏ। ଆଉ ପାହାଡ଼ିଆ ଅଞ୍ଚଳ ଯେହେତୁ, ଏଠାରେ ଗଛ ପ୍ରବଳ ମାତ୍ରାରେ ହେଇଥାଏ। ଆଉ ତୁମେ ଯେତେବେଳେ ଯାଉଥିବ ସେ ପାହାଡ଼ିଆ ଅଞ୍ଚଳକୁ, ଦୁଇ ସାଇଡ଼ରେ ବହୁତ ପ୍ରକାରର ଗଛ ସବୁ ଭରପୁର ଥିବ। ମଣିଷ ହାତର ପାପୁଲି ଭଳି ଚକା ଚକା ପତର ମେଲି ତୁମକୁ କ'ଣ ଯେମିତି ମାଗୁଥିବ। ସେ ବୋଧେ ମୈତ୍ର ବସିବା ପାଇଁ ଚାହୁଁଥିବ। ଗଛ କ'ଣ ଆମର ବନ୍ଧୁ ନୁହଁ? ତା ସାଙ୍ଗରେ ମୈତ୍ର ବସିଲେ କ୍ଷତି କ'ଣ? ଅର୍ଥାତ୍ ସେଇ ପାହାଡ଼ ଅଞ୍ଚଳକୁ ଗଲାବେଳକୁ ଦୁଇ ପଟରେ ଯେଉଁ ଗଛ ଥାଏ, ସେ ଗଛର ପତ୍ର ଗୁଡ଼ିକ ବହୁତ ବଡ଼ ବଡ଼ ଆଉ ଚେକା ଚେକା, ଯେଉଁଟାକି ଦେଖିଲେ ଆମକୁ ଏମିତି ଲାଗିବ ଯେମିତିକି ସେ ଆମକୁ ହାତ ବଢ଼େଇ କିଛି ମାଗୁଛି। ଯଦି ତମେ ତମ ହାତକୁ ବଢ଼େଇ କିଛି ମାଗିବ, ତାହେଲେ କେମିତି ଦିଶିବ? ଏମିତି ଦେଖାଯିବ। ଠିକ୍ ସେମିତି ଗଛର ପତ୍ର ଗୁଡ଼ିକ ମଧ୍ୟ ସେହିପରି ଅନୁଭୂତ ହୁଏ, ଯେମିତିକି ସେ ଆମକୁ କିଛି ମାଗୁଛି। ତ ସେଥିପାଇଁ ଏଠି ଲେଖିକା କ'ଣ କହିଛନ୍ତି ଯେ ସେ ବୋଧେ ମୈତର ବସିବା ପାଇଁ ଚାହୁଁଥିବ। ମୈତର ଅର୍ଥ ମିତ୍ର, ବନ୍ଧୁ ହେବା ପାଇଁ। କାହିଁକିନା ଆମେ ଯେତେବେଳେ ପ୍ରଥମେ ଜଣଙ୍କ ସହିତ ବନ୍ଧୁତା କରନ୍ତି, ତାହେଲେ ଆମେ କ'ଣ କରନ୍ତି? ତା ସହିତ ହ୍ୟାଣ୍ଡସେକ୍ କରନ୍ତି, ଆମେ ଆମ ହାତ ତା ଆଗକୁ ଆଡ଼କୁ ଆଗେ ବଢ଼େଇ ଦିଅନ୍ତି। ଠିକ୍ ସେମିତି ଗଛର ପତ୍ର ଗୁଡ଼ିକ ଯେଉଁଭଳି ଭାବରେ ଦେଖାଯାଏ, ଏମିତି ଲାଗେ ଯେ ସେ ଆମ ଆଡ଼କୁ ତାର ହାତ ବଢ଼ଉଛି, ଯେମିତିକି ସେ ଆମ ସହିତ ବନ୍ଧୁତା ସ୍ଥାପନ କରିବା ପାଇଁ ଚାହୁଁଛି, ଆମ ସହ ଆମର ମିତ୍ର ହେବା ପାଇଁ ଚାହୁଁଛି। କିନ୍ତୁ ଏମିତି ଦେଖିବାକୁ ଗଲେ ଗଛ କ'ଣ ଆମର ବନ୍ଧୁ ନୁହେଁ କି? ଗଛ ହେଉଛି ଆମର ସବୁଠୁ ବଡ଼ ଉପକାରୀ ବନ୍ଧୁ, ଯିଏକି ଆମକୁ ବଞ୍ଚିବା ପାଇଁ ଉପାଦାନ ଯୋଗାଇଥାଏ। କ'ଣ ସେଇଟା? ସେଇଟା ହେଉଛି ଅମ୍ଳଜାନ। ଗଛ ଆମକୁ ଅମ୍ଳଜାନ ଯୋଗାଇଥାଏ, ଯେଉଁଥିପାଇଁ କି ଆମେ ଜୀବନ ଧାରଣ କରିକି ଏ ସଂସାରରେ ତିଷ୍ଠିକି ରହିପାରିଛୁ। ତେଣୁ ଗଛ ହେଉଛି ଆମର ସବୁଠୁ ବଡ଼ ଉପକାରୀ ବନ୍ଧୁ। ଅମ୍ଳଜାନ ବ୍ୟତୀତ ସେ ଆମକୁ ଆହୁରି ବହୁତ ଜିନିଷ ଦେଇଥାଏ, ଯେଉଁଟାକି ତାର ଫୁଲ, ଫଳ, ଡାଳ, ପତ୍ର, ଏମିତି କେତେ କ'ଣ। ତେଣୁ ଗଛ ସହ ମିତ୍ର ବସିଲେ କ୍ଷତି କ'ଣ? ବୁଝିହେଲା? ତାହେଲେ ଆଜି ପାଇଁ ଏତିକି। ବାକି ଯାହା ରହିଗଲା, ଆମେ ତାକୁ ନେକ୍ସଟ କ୍ଲାସ୍ରେ ପଢ଼ିବା। ଠିକ୍ ଅଛି, ରହୁଛି।